ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଏକ ପବିତ୍ର ମାସ ଭାବେ ଗଣନା କରାଯାଇଥାଏ ଆଉ ପ୍ରଭୁ ଭୋଳାନାଥଙ୍କର ଏହି ଶ୍ରାବଣ ମାସ ପ୍ରିୟ ମାସ ବୋଲି କୁହାଯାଏ ସେଇଥିପାଇଁ ଶିବ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଶ୍ରାବଣ ମାସ ପାଳନ କରିଥାନ୍ତି ଆଉ ଏହି ମାସରେ ମହାଦେବକୁ ଜଳ ଲାଗି କରନ୍ତି ଶ୍ରାବଣ ମାସର ସୋମବାରରେ ଭାରତର ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ ହୋଇଉଠେ ବିଭିନ୍ନ ସ୍ଥାନରେ ଏହି ମାସରେ ଶିବଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଏ ଏମିତି କିଛି ବିଶେଷ ପୂଜା ରାଜସ୍ଥାନର ପାଲିସ୍ଥିତ ପର୍ଶୁରାମ ମନ୍ଦିରରେ ମଧ୍ୟ କରାଯାଏ ମହାଦେବଙ୍କ କୃପା ଲାଭ କରିବା ପାଇଁ ଭକ୍ତମାନେ ଏଠାରେ ଏମିତି ବିଶେଷ ପୂଜା କରିଥାନ୍ତି ଯାହା ଶୁଣିଲେ ହୁଏତ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ ଏବଂ ଏହି ବିଶେଷ ରୀତିନୀତିରେ କରାଯାଇଥିବା ଆରାଧନା ପାଇଁ ଏହି ମନ୍ଦିର ସମଗ୍ର ଦେଶରେ ଚର୍ଚ୍ଚା ବି ସାଉଁଟିଛି ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠାରେ ପ୍ରତିଦିନ ସାତ ହଜାର ଶିବଲିଙ୍ଗ ମାଟିରେ ତିଆରି କରାଯାଏ ସମସ୍ତ ବିଧିବିଧାନ ସହକାରେ ଏଠାରେ ଶିବଲିଙ୍ଗ ସ୍ଥାପନ କରାଯାଏ ଏବଂ ପୂଜା କାର୍ଯ୍ୟ ସମାପ୍ତ ହୋଇସାରିବା ପରେ ଶିବଲିଙ୍ଗଗୁଡ଼ିକୁ ପରଶୁରାମ ମହାଦେବଙ୍କ କୁଣ୍ଡରେ ବିସର୍ଜନ କରାଯାଏ ଧାର୍ମିକ ମତ ଅନୁସାରେ ଶ୍ରାବଣ ମାସରେ ମାଟିରେ ଶିବଲିଙ୍ଗ ତିଆରି କରି ପୂଜାର୍ଚ୍ଚନା କରିବା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୋଇଥାଏ ନଦୀ କିମ୍ବା ପୋଖରୀର ମାଟିରେ ଗୁଡ଼ ଲହୁଣୀ କ୍ଷୀର ମିଶ୍ରଣ କରାଯାଇ ଏହି ମୃନ୍ମୟଲିଙ୍ଗ ପ୍ରସ୍ତୁତ କରାଯାଇଥାଏ রাজস্থানর আর্বলী পাড় উপরে রয়েছে এই পরশুরাম মন্দির কুযায় যে পাড় উপরে এই মন্দির নির্মাণ নিজে ভগবান পরশুরাম নিজ ফার্শ্বে করে তেমনি এইটার শিবলিঙ্গি স্বয়ভূ শিবলিঙ্গ কুযায় অর্থাৎ এই শিবলিঙ্গ এখানে স্বত প্রভৃতভাবে উৎপন্ন হয়েছে এবং বহু বর্ষ পর্যন্ত এখানে ভগবান পরশুরাম তপস্যা করে ସମୁଦ୍ର ପତନ ଠାରୁ ଏହି ମନ୍ଦିର ତିନି ହଜାର ଛଅଶହ ଫୁଟ୍ ଉଚ୍ଚରେ ରହିଛି ଏବଂ ପାଖାପାଖି ପାଞ୍ଚଶହରୁ ଅଧିକ ପାହାଚ ଚଢ଼ି ଏହି ମନ୍ଦିରରେ ପହଞ୍ଚିବାକୁ ପଡ଼େ ରାଜସ୍ଥାନର ପାଲିସ୍ଥିତ ଏହି ପରଶୁରାମ ମନ୍ଦିର ସମସ୍ତ ଭକ୍ତଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥାନ ଏବଂ ବିଶେଷ ଭାବରେ ଶ୍ରାବଣ ମାସରେ ଏଠାରେ କରାଯାଉଥିବା ପୂଜା ପାଇଁ ଅନେକ ସଂଖ୍ୟକ ଭକ୍ତ ଏହି ମନ୍ଦିରକୁ ଯିବା ପାଇଁ ଗହଳି ଜମାଇଥାନ୍ତି